ଓଡ଼ିଶାରେ ଗୋଟିଏ ବିଜେପି ସରକାର କରିବା ପାଇଁ ହେଲେ 8 ଲକ୍ଷ କୋଟି ଟଙ୍କା କାମକୁ ଗାଁକୁ ପହଞ୍ଚାଇବା ପାଇଁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଅସ୍ମିତା କଥାକୁ ବଞ୍ଚାଇବା ପାଇଁ ହେଲେ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ପଡିବ। ଆମର ଦରକାର ତେଣୁ ଆପଣ ଏଇଠି ସଞ୍ଜୀବ ସାହୁଙ୍କୁ ଆମେ ପ୍ରାର୍ଥୀ କରିଛୁ। ମଞ୍ଚରେ ପଡ଼ିଶା ଅନୁଗୁଳରେ ଆମର ନୀଲୁ ବାବୁ ପ୍ରାର୍ଥୀ ହେଇଛନ୍ତି। ଏଇଠି ଆମର ସାଙ୍ଗରେ ରମେଶ ସାହେବ ମହାଶି ଅଛନ୍ତି, ଏଇଠି ଆମର ତପନ ଭାଇ ଅଛି, ଶକ୍ତି ଭାଇ ଭଳିଆ ପ୍ରମୁଖ ନେତା ଅଛନ୍ତି, ମୀରା ବାବୁ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଅର୍ଜୁନ ଭାଇ, ବୀର ଅର୍ଜୁନ ଗାଣ୍ଡିବା ଟାଣିଦେବା, ପୁରା ଆତ୍ମଲିଙ୍ଗରୁ ସବୁ ହାରିଯିବେ। ବୀର ଅର୍ଜୁନ ଅଛି, ଧଳ ବାବୁ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଲେଖ ଭାଇ ଅଛି, ଆମ ସାଙ୍ଗରେ ଭବାନୀ ଅଛି, ଦିଲୁ ଭାଇ ଅଛି। ଆମର ଗୋଟେ ଭାଇ କହିଲା ବିଷ୍ଣୁ ଭାଇ, ଯୋଡ଼ି ପଦ୍ମ, ଯୋଡ଼ି ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଫୁଲ, ଯୋଡ଼ି ଫୁଲ, ଯୋଡ଼ି ଫୁଲ। ଯେ କଥାକୁ ପହଞ୍ଚିବା କି ନାହିଁ, ଗାଁରେ ପହଞ୍ଚିବା କି ନାହିଁ, ଏଇ ପାଇଁ କର୍ମୀ ସମ୍ମିଳନୀ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।